ଶୁଣିଲୁ ନା ନାଇଁ? ସିଏ କହିଲେ ଢାଉରଞ୍ଚ ନାଚକୁଳି ଭଳିଆ ଇଏ ଗୋଟିଏ ନାୟିକା, ୟା ମୁହଁକୁ ଟିକେ ଲଜ୍ଜା ସରମ ନାହିଁ। ତେଣୁ କଥାରୁ ଯେତେବେଳେ ପିତି ଯାକେ ଗଲାଣି, ତେଣୁ ୟାଠୁ ଅଲାଜୁକୁ ଆଉ କେହି ନାହିଁ। ତେଣୁ ତାକୁ ଏଇ ଧକ୍କା ମାରିକି ତାକୁ ତଳେ ମୁଁ ବାବୁଙ୍କର ନଉକର ମୁଁ ଆଉ କଣ କରିବି? ହଁ ସିଏ ବି ଗୋଟିଏ କଥା। ନାଇଁଲୋ ମା, ମୋ ଦାନା ପାଣିଟା ରଣପୁର, ତୁ ଯଦି ମୋ ଚାକିରି କାଟିବୁ ମୋ ଦାନା ପାଣି ଯିବ ଯିବ। ଆଜ୍ଞା, ୟାକୁ ଲାଜକୁଳି ସାଙ୍ଗେ ସମାନ କରିଦେଲ। ଲାଜକୁଳି କେତେ ଉପରେ ବୋଲି ତମେ ଜାଣିଛ ନା ନାଇଁ? ଆଉ କିପରି କହିଲୁ? ଲାଜକୁଳି କିଏ ସାମାନ୍ୟ ବୋଲି ଭାବୁଛନ୍ତି? ଝିଅ, ତତେ ଇଏ ସାମାନ୍ୟ ବୋଲି ଭାବିଲେ। ଲାଜକୁଳିଟା କିଏ? ତାହେଲେ ଶୁଣ, ବସ। ଶୁଣ ଶୁଣ ଅର୍ଜୁନ ହେ ମନ କର୍ଣ୍ଣ ଯାଇ, ଲାଜକୁଳି ପୂର୍ବ କଥା କହୁଛି ବୁଝାଇ। ସ୍ୱର୍ଗର କାମିନୀ ସବୁ କଳା ନାମ ତାର, ପ୍ରେତ ଦୋଜକୁ ବିବାହ କହିଲାନି କର। ସ୍ୱର୍ଗରେ ସେଇ ଯେ ପରା ନାରୀ ଥାଏ ରହି, ଏକଦିନ କଥା ତୁମେ ଶୁଣ ହେ ବିଜୟୀ। ଦିନକର କଥା କଣ ହେଇଛି? ଋତୁ ଧ୍ୱଜ କେତୁ ଧ୍ୱଜ ବୋଲି ଦୁଇ ଭାଇ, ଋତୁ ଧ୍ୱଜ କେତୁ ଧ୍ୱଜ ବୋଲି ଦୁଇ ଭାଇ, ଖୁସିରେ ପରା ଆସି ସେହି ରହି। କେତୁ ଧ୍ୱଜ ବଡ଼ ଋତୁ ଧ୍ୱଜ ପରସନ, ତାକୁ ବିବାହ କରିଲା ଶକୁନ୍ତଳା ଜାଣ। କେତୁ ଧ୍ୱଜକୁ ଦେଖିଣ କାମେ ହେଲା ବାଇ। ବିରକ୍ତି କରିଲା ପରା ଦିବ ସରସାଇ। ସୁର ବୋଲି ତିଳେ ଫଳ ନ କରିଲା। ସୁର ସଙ୍ଗତରେ ପିତି କାତରିଲା। ନିଜପତିରେ ତୁ ଧ୍ୱଜ ଦେଖିଲା ନୟନେ, ବହୁତ ଅଧିକାର ତାକୁ କଲା ଗୋପବନେ। ବୋଇଲା ଲୋପା ମରି ତୁ କି କର୍ମ କରିଲୁ, ଦେଢ଼ ସୁର ସଙ୍ଗତରେ ପ୍ରୀତି ଆଚରିଲୁ। ମୋହର ବଚନ ତୁହି ଶୁଣଲ ନିକର, ଲାଜକୁଳି ବୃକ୍ଷ ଜନ୍ମ ହୋଇବୁ ମାତର। କେତୁ ଧ୍ୱଜ ସାପେ ଧରା ଶକୁନ୍ତଳା ନାରୀ, ଲାଜକୁଳି ବୃକ୍ଷ ଜନ୍ମ ହୋଇଛି ସୁନ୍ଦରୀ।
ଆଜ୍ଞା ହଁ ହଁ ଆଏ ତମେ ଜାଣିଲ ତମେ ଏଡେ ଅଲାଜୁକିଆ କଥା କହୁଛ ସିଏ କଣ ସାତ ଅଲାଜୁକୁ ଇଏ ତ ସାତ ଅଲାଜୁ ତମେ ଜନ୍ତା ମେଳ ହେଇଛ ଆଉ ତମେ ଆଇଛ ଏଠି ଗୋଟେ ପିତୃ ଭାବ କରିବା ପାଇଁ ଛେ ଇଏ ମାତୃହରା ବଂଶ ପିଲା ଇଏ ଭଗ୍ନିହରା ସଙ୍ଗେ ପଥ ଚାଲିଛି ମାତୃହରା ତାଙ୍କ ବାପା ଋଷି ମାରିଛି ତାଙ୍କ ଜାତିରି ନାଚିଛି ଗୁରୁ ଦ୍ରୋଣ ମାତାଙ୍କୁ ହରିଣ ସେ ନିଜକୁ ହତ୍ୟାକୁ କଣ୍ଢେ ହୋଇଛି ତମେ ଏମିତି ବଂଶର ପିଲାମାନେ ଘଣୀ ହେଇଛ ଆଉ ସିଏ ତାଙ୍କର ଭାଉଣୀ ଇଏ ତାଙ୍କ ଭାଇ ଏଇଭଳିଆ ଆଙ୍କର କଥାବାର୍ତ୍ତା କହିଲେ ଝିଅ ଏଇଟା କେଡ ଗଲା ଯୁଗ କଥା କହିଲୁ ସିଏ ତ ଭାଇ ତୁ ତ ଭଉଣୀ ତୁ ଭାଇ ଭଉଣୀ କିନ୍ତୁ ଗୋଟେ ପିତି କରିବାକୁ ଆସିଛ କହିଲୁ ମାଲୋ ଭାଇ ଭଉଣୀରେ ପିତି ହେଇଛି ବୋଲି ମୁଁ ଆସିଛି। କଣ କହୁଛୁ ଭାଇ ଭଉଣୀ ପିତି ହେଇଛି ଦେଖ ମା ଟିକେ କହିଲା ରଙ୍ଗ ଦୁହିତି ନାମ ହାରାବତୀ ନେଲାନି କୁମ୍ଭ ସୁରରେ ଇନ୍ଦ୍ରଙ୍କ ଦୁହିତି ନାମ ହାରାବତୀ ନେଲାନି କୁମ୍ଭ ସୁରରେ ନିକୁମ୍ଭ କୁମାରୀ ହାରାବତୀ ତାରି ନିକୁମ୍ଭ କୁମାରୀ ହାରାବତୀ ତାରି ପ୍ରୀତି କଲେ ତା ସଙ୍ଗରରେ ବୀର ବିବଶ ପ୍ରୀତି କଲେ ତା ସଙ୍ଗରରେ କେତେର ଇନ୍ଦ୍ରଙ୍କର ଦୁଇଟି ହେଲେ ଇନ୍ଦ୍ରଙ୍କର ଝିଅ ହଉଛନ୍ତି ହାରାବତୀ ଇନ୍ଦ୍ରଙ୍କର ପୁଅ ଅର୍ଜୁନ ସେ ମାନିରେ କଣ ହେବେ ଭାଇ ଭଉଣୀ ଭାଇ ଭଉଣୀ ତ ହଁ ମୁଁ ଭାବିଲି ଶାଳୀ ଭଉଣୀ ଆଜ୍ଞା ଆପଣଙ୍କର ବାପା କିଏ ନାଇଁ ମତେ ଟିକେ ସନ୍ଦେହ ହେଲା ତ ମୁଁ ସେଇ ଯୋଗୁରୁ ପଚାରିଲି ଆପଣଙ୍କର ବାପା ନା କଣ ଆଚ୍ଛା ହଁ ଆଚ୍ଛା ଆପଣଙ୍କର ବାପା ହେଲେ ଇନ୍ଦ୍ର ବାପା ହେଲେ ପନ୍ତୁ ଝିଅ ତୁ ସିନା କହୁଥିଲୁ ଗୋଟେ ବାପା ଝିଅ ୟା କଣ ଆଉ ଗୋଟେ ବାପା ବାହାର ନାହିଁ ତୁ ଗୋଟେ କହିଲୁ ସେ କହିଲେ ଆହୁରି ଗୋଟେ ତାଙ୍କର ପରା ପାଞ୍ଚଟା ବୋପାଲ ଝିଅ ଗୋଟେ ତାଙ୍କର ପାଞ୍ଚଟା ବୋପା ତାଙ୍କର ଠିକ ନାହିଁ କି ଠିକଣା ନାହିଁ ତାଙ୍କର ଗୋଟେ ନୁହଁ ପାଞ୍ଚଟା ବୋପା
ଧକ୍କା ପକେଇବାକୁ ସେତିବେଳେ କହିଦଉ ବୁଝେଇଦଉ। ମାଷ୍ଟର ଘର କାମେ ଘର ବାଜ କାନ୍ତି ମାଳା ବାଲିଣ ଘର ପଥରୀ ନାନା ନିନ୍ଦା କରି ମାଳଟା ଧରିକି ଦିନେ ୟାଙ୍କ ମା କୁନ୍ତି କଣ କଲେ ନା 7 ବର୍ଷର ହେଇଥିଲେ ଯାଇଥିଲେ ସ୍ନାନ କରିବା ପାଇଁ। ଯେତେବେଳେ ସ୍ନାନ କରିବାକୁ ଯାଇଛନ୍ତି ସେଇ ସମୟରେ କହିଲେ କଣ ଋଷି ମତେ ଠକିଦେଲେ କି? ତେଣୁ ସେ ମାଳାଟାକୁ ଧରିକି କଲେ କଣ ନା ସେ ମାଳାଟାକୁ ଧରିକି ସୂର୍ଯ୍ୟଙ୍କୁ ସ୍ମରଣ କଲେ। ସୂର୍ଯ୍ୟଦେବଙ୍କୁ ଯେତେ ଯେ କରିଲେ ସ୍ମରଣ ପହଞ୍ଚିଲେ ଆସି ସେଠି ସୂର୍ଯ୍ୟ ନାରାୟଣ ସୂର୍ଯ୍ୟଙ୍କ ଠାରୁ ପୁଣି ପୁଅ ଜନ୍ମ ହେଲା କିଏ ସିନା ଯୁଧିଷ୍ଠିର ପୁଣି ସେଇ ସୂର୍ଯ୍ୟଙ୍କ ଠାରୁ। ଦ୍ୱିତୀୟ ପୁଅଟା ପୁଣି ଜନ୍ମ ହେଲା କୋଉଟା ତାଙ୍କର ଯୋଉ ବଳୁଆ ଭାଇ ଭୀମୁଟା ଯୋଉଟା ପଣ୍ଡା ଭଳିଆ ହେଇଥାଏ ସିଏ କଣ ହେଲା ନା ପବନ ଦେବତାଙ୍କୁ ସେ ସ୍ମରଣ କରିଲେ। ପବନ ଦେବତା ଆସି ପ୍ରୀତିଆ କରିଲେ।
ଜନ୍ମିଲେ ଏଠି ଭଳିଆ କର କେତେ ବୋପା ପରା ଭରେ ମାଲୋ ଏଇଭଳିଆଙ୍କର ପାଞ୍ଚ ପାଞ୍ଚଟା ବାପା ତେଣୁ ଗୋଟେ ବୋପା କଥା କଣ କହିବି ତେଣୁ ତମେ ତ ଭାଇ ଭଉଣୀ ହବ ପ୍ରୀତି କରିବାକୁ କେମିତି ଗୋଟେ ଆସିଛୁ ସେ ନାହିଁ କରୁଛନ୍ତି ସେ ଯାହା ହେଲେ ସଜା ମୁଁ ତା ସହିତ ପ୍ରୀତି କରିପାରିବି ନାହିଁ ପ୍ରତିହାର ମାଲୋ ତତେ ମୁଁ ନିଜେ କହିଲି ବା ଇନ୍ଦ୍ରଙ୍କର ଝିଅ ସହିତ ସେ ନିଜେ ପ୍ରୀତି କରିଛନ୍ତି ହଁ ସେ ଭାଇ ଭଉଣୀରେ ପ୍ରୀତି ହେଇଛି ନା ହଁ ତାହେଲେ ଏଠିଆ କରିବାର ଅସୁବିଧା କହିଲା ତ ମୁଁ ତ ନିଜେ କହିନି ସିଏ ଆରାବତୀ ସହିତ ପ୍ରୀତି କରିଛନ୍ତି ତେଣୁ ମୋ ସହିତ ପ୍ରୀତି କଲେ ଅସୁବିଧା କଣ ହବ ତେଣୁ ମୋ ସାଙ୍ଗରେ ସେ ପ୍ରୀତି କରୁ এই কথা কহিলা আরে সেপরি নুহ ମୁଁ କହୁଛି ଶୁଣୁ ଆରେ ଚୋରି କରି କୁମ୍ଭାସୁର ନେଲା ହାରାବତୀ ଆରେ ନେଲା ହାରାବତୀ ଆରେ ଆତୁର ହୋଇନ ମତେ ଡାକ ଦେଲା ସତୀରେ ଡାକ ଦେଲା ସତୀ ଖରାସনে ବସାଇଲି ବାଛି ତୀକ୍ଷ୍ଣ ସ୍ୱର ଆରେ ବାଛି ତୀକ୍ଷ୍ଣ ସ୍ୱର କାଟି ପକାଇଲି ସେହି ରାକ୍ଷସର আরে নিকুম্ভাসুরକୁ যাও নিপাত করিলি আরে নিপাত করিলি আরে হারাবতী কন্যা ঘরি দমন করিলি রে দমন করিলি আরে ইন্দ্র গোপନରେ বসি বিচার করিলে আরে বিচার করিলে আরে হারাবতী সহিতরে বিবাহ করাইলে রে বিবাহ করাইলে আরে গন্ডা বাঁধিବାକୁ ମୁହିଁ ଗଲି ଯେତେବେଳେ କାମାକ୍ଷୀ ଦେବୀଙ୍କୁ ମୁଁ ଦେଖିଲି ବେଲି ଡୋଳେ আরে নিদ্রাসক্ত হই শোইবার কালে হারাবতী কন্যা মতে নেলা রহুবরে আরে রহুবরে পকাইন নিজ পুরে নেলা
ତାଙ୍କର ପିତା ତାଙ୍କ ସ୍ୱଇଚ୍ଛାରେ ମୋତେ ଦାନ କରିଛନ୍ତି। ଆଚ୍ଛା ମୁଁ କଦାପି ଗ୍ରହଣ କରିନଥିଲି। ଆପଣଙ୍କ ଇଚ୍ଛାରେ ନୁହଁ। ନା, ଶୀଘ୍ର ଫେରସ୍ତ କରିବାକୁ ପଡ଼ିବ। ଏ ପିଲା ଚତୁରୀ ପିଲା କଣ ତା ମା ବହୁତ ଚାଲାକ ତାକୁ ଶିଖେଇଛି। ହେଲେ ଝିଅ ବାବୁ କହିଲେ ହାରାବତୀ କି ତାଙ୍କ ବାପା ମତେ ସ୍ୱଇଚ୍ଛାରେ ଦାନ କଲେ, ତେଣୁ ମୁଁ ମୋ ଇଚ୍ଛାରେ ତାଙ୍କୁ ଗ୍ରହଣ କଲି। ହଁ, ବାହାରକୁ ନ ଯାଉ ଗଲେ କାହିଁ ନିଜ ଜିନିଷ ପତ୍ର ନିଜ ଘରେ ରହିବାଟା ଭଲ ନା। ଆଉ ତୁ ଏବେ କଣ କହୁଛୁ କହିଲୁ ନା? ତୁ ଆସିଛୁ ମାନେ ପ୍ରୀତି କରିବୁ। କଣ ଆସିଛୁ ଟଙ୍କା 300 ତେଲ ପକେଇଛୁ ଆସିଛୁ ପ୍ରୀତି କରିକି ଯିବୁନି ଆଉ ଛାଡ଼ିବୁ? ଆଜ୍ଞା ଇଏ ତଳା ପାଙ୍ଗିକି କର ଗଳାର ହାର ତଳା ପାଙ୍ଗିକି ମାର ସର ତାପେ ମରୁତି ସନ୍ତାପେ ଇଏ ଧରା ମୁଣ୍ଡ ନାଚ। ଆଶା କରି ଆସିଛି ନାସ୍ତି କରୁ ତ ହେବି ଗତି। ହାତରେ ହାତରେ ନବାର ତାକୁଏ ହାତରେ ହାତରେ ନବାର ତାକୁଏ କେତେ ଆଶା କରି ଆସିଲେ ବହୁମତ ହେତି ହରି ଜୀବବାଳା ଏଠାରୁ ଫେରି ଆଶା କରି ଆସି ଅଛି ସେଇ ଆଶା କରି ରହି ଆସି ଅଛି ସେଇ ଆଜି ଆଶା ନ ଭାଙ୍ଗ କୁନ୍ତି କୁମାର ମୁଁ କେତେ ଆଶା କରିକି ଆସିଛି, ତେଣୁ ବାବୁ କାହିଁକି ନାସ୍ତି କରୁଛନ୍ତି? ଟିକେ ମୋ ସାଙ୍ଗରେ ପ୍ରୀତି କରିଦେଲେ କଣ ଅସୁବିଧାଟା ହେଇଯାଉଛି ଗୋଟେ ଥର। ରକ୍ଷକ ଆଜ୍ଞା କଦାପି ହେଇପାରିବ ନାହିଁ। ଶୀଘ୍ର ଫେରସ୍ତ କର। ଝିଅ ଅମାନିଆ ହଉଛନ୍ତି, ତାକୁ ଟିକେ ମନଉନୁ କେମିତି ହେଲା। ତେଣୁ ସିଏ ଅମାନିଆ ହଉଛନ୍ତି, ତୁ ବି ଅମାନିଆ, ମୁଁ ମଝିରେ ପଡ଼ିକି ଛୋଟପଟ ହବା କଥା। ତେଣୁ କଣ କରିବା କହିଲୁ? ମୋ ବାଇ କଲା ତତେ ବଣରେ ସଜନି, ଏ ବାଇ କଲା ତତେ କେତେ ଆଶା ନେଇ ଆସିଥିଲୁ ତୋଇ ଏ ନାସ୍ତି କରୁଛନ୍ତି ନଲା ସଜନି ନାସ୍ତି କରନ୍ତି ତ
ହରବର ମୁହେ ବି କାହାର ତୁ କଲେ ହରବର ମୁହେ ବି କାହାର ତୁ କଣେଇ ଟିକିଏ ଅନ୍ଧାରେ ସରଲି ମାଲୋ ବାବୁଙ୍କୁ ତ ଯେତେ ପ୍ରକାର ମୁଁ କହିଲେ ସେ ନାହିଁ କରୁଛନ୍ତି କେମିତି ହବ? ମୁଁ କଣ କରିବି କହିଲୁ ମୁଁ ଯେତେ ପ୍ରକାର ତାଙ୍କୁ ବୁଝଉଛି ସିଏ ଅରାଜି ହଉଛି କେମିତି ହବ ତାହେଲେ? କେମିତି ହବ ତୁ ତ ଆସିଛୁ ତୋ ବାଟେ ତୁ ପଳେଇ ଯିବୁ ତୁ କହୁଛୁ ମୁଁ ପ୍ରୀତି କରିବି ସିଏ ନାହିଁ କରୁଛନ୍ତି ତେଣୁ ମୁଁ ମଝିରେ ପଡ଼ିକି ହରବର ହବାର ନାହିଁ ତେଣୁ ତୋ ବାଟରେ ତୁ ଫେରିକି ଯା। ଜୀବନ ପଛେ ଜୀବରେ ଦୁଆରି ଏ ଜୀବନ ପଛେ ଜୀବନ
ନାଇ ରୁହନ୍ତୁ ବିଜୟୀ ଏତିକି ମାଗୁଣି ମୋର ଲୋ ମାଉସୀ ଏତିକି ମାଗୁଣି ମୋର ତୋ ବାବୁଙ୍କୁ ଯାଇ କହିବୁ ସିଏ ଯଦି ମତେ ପ୍ରୀତି ନ ଦେବେ ତାହେଲେ ମୁଁ ଏଇଠି ଆତ୍ମହତ୍ୟା କରିକି ମରିବି। ନାଇଲୋ ମା ସେ କଥା କହନି ତୁ ଆତ୍ମହତ୍ୟା କରିଦବୁ ବାବୁ ଯାହା ହେଲାଣି ସେ ଡାଲି ଖାଇବାକୁ ଯୋଗ ହବ। ଆଜ୍ଞା ହଁ ତମେ ତାକୁ ସିନା ନାହିଁ କରୁଛ ଆଜ୍ଞା ହଁ ମୁଁ ହେଇଥିଲେ ହଁ କା ସିଏ କହୁଛି ପ୍ରୀତି କରିବାକୁ ତମେ ନାହିଁ କରୁଛ। ହଉ ଆସ ମତେ ଟିକେ ଟେକିଦବ ଆସ। ଟେକି ଦେବି କଣ ଟେକି ଦେବି ଆଉ ଏତେ ବଡ ଗୋଟେ ପୋଢୁଅ ଭଳିଆ ଝିଅଟା ହେଇଛି ମୁଁ ତାକୁ ଟେକିକି କୁଆଡେ ନେବି? ଟେକିକି ନବୁ ହଉ ଆସ ମତେ ମୁଣ୍ଡେଇ ଦବ ଆସ ମୁଁ ନେଇକି ଯିବି ତାକୁ। ମୁଣ୍ଡେଇକି ନବୁ ଆଉ କଣ ଆରେ ସ୍ତ୍ରୀ କୁ ତୁ ମୁଣ୍ଡେଇକି ନବୁ କଣ ଆଉ ତାପରେ ନାହିଁ କରୁଛ ରଖିବନି ବୋଲି କି ପ୍ରୀତି କରିବନି ବୋଲି କଥା ହବନି ବୋଲି ରକ୍ଷକ ଆଜ୍ଞା ଆରେ ଏମିତି ସ୍ତ୍ରୀ କି କିଏ ସେ ମୁଣ୍ଡେଇକି ଧରିକି ବୁଲିଛି ନା ତୁ ବୁଲିବୁ ତମେ ଆସୁନ ତାକୁ ଟିକେ ଟେକିଦବ ମତେ। ଏ ଗୋଟେ ପୋଢୁଅ ଭଳିଆ ହେଇଛି ମୁଁ ତାକୁ କିନା ମୁଣ୍ଡେଇ ଆରେ ଶୁଣୁ ଆଚ୍ଛା ତୁ କହିପାରିବୁ ସଂସାରରେ ସ୍ତ୍ରୀ କି କିଏ ସେ ତୁମୁଳା କରିକି ମୁଣ୍ଡେଇକି ଧରିକି ବୁଲିଛି ସଂସାରେ ହଁ ଆରେ ତମେ କଣ ତମ ଉପରେ ଯିଏ ମୋ ଉପରେ ତମ ଉପରେ ଯିଏ ସିଏ ମୁଣ୍ଡେଇକି ଧରିକି ବୁଲୁଛନ୍ତି ଆଉ ତମେ କଣ ସିଏ ତାଙ୍କ ସ୍ତ୍ରୀ କି ମୁଣ୍ଡେଇକି ଧରିକି ହଁ ବୁଲିଛନ୍ତି ଯେ କିଏ ସେ ବୁଲିଛି କହିଲୁ କିଏ ସେ ମୁଣ୍ଡେଇଛି ହଁ କହିବି ଯଦି ତାକୁ ରଖିବି। ପଇସାରେ ତାପରେ ଦେଖିବା ଆଉ ତମେ ଯଦି ଦେଖିବ ନନ୍ଦ ବାବୁ ଯିବେ କୁଆଡେ? ଆରେ କହି ସାରେ ଯଦି ସତ ହେଇଥିବ ତାହେଲେ ରଖିଦବା ଆଚ୍ଛା ଠିକ ଅଛି ହଁ ତାହେଲେ ଶୁଣ ମାଲୋ ତୁ ଏପଟେ କୁଆ ହଇକେ ବିଜୟୀ ବୀରବର ଧୀରେ ଶୁଣ ଗିରା ବିଜୟୀ ବୀରବର ହଇକେ ସ୍ତ୍ରୀ କି ବଇଲେ ମସ୍ତକ ପର ମହସୁର ମହାଯୋଗେଶ୍ୱର ଅଟନ୍ତି ଈଶ୍ୱର ଆଚ୍ଛା ହଇକେ ସ୍ତ୍ରୀକୁ ବଇଲେ ମସ୍ତକ ପର ମହାଯୋଗେଶ୍ୱର ଅଟନ୍ତି ଈଶ୍ୱର ସିଏ ପାର୍ବତୀ କି ଧରି ଛନ୍ତି କୋହଳର ବ୍ରହ୍ମାଙ୍କ ଶିରରେ ପଦ୍ମନୀ ଶୋଭଇ ବ୍ରହ୍ମାଙ୍କ ଶିରରେ ପଦ୍ମନୀ ଶୋଭଇ ସିଏ ଗଣେଶଙ୍କ ଶିରେ ଶୋହେ ମହନ୍ତାର ବିଜୟୀ ପ୍ରଭୁ ଜଗନ୍ନାଥ ଜଗତର ନାଥ ପ୍ରଭୁ ଜଗନ୍ନାଥ ଆଚ୍ଛା ସେ ବୃନ୍ଦାବତୀ କି ରଖିଲେ ମସ୍ତକର ଏ ବିଜୟୀ ଆଜ୍ଞା ହଁ ବ୍ରହ୍ମା ଆଚ୍ଛା ଶିବ ଗଣେଶ କୃଷ୍ଣ
ଏମାନେ ମଧ୍ୟ ତାଙ୍କ ସ୍ତ୍ରୀକୁ ମସ୍ତକରେ ବହିଛନ୍ତି। ଆଚ୍ଛା ଆପଣ କଣ ତାଙ୍କ ଠାରୁ ବଡ ହବ? ଏମାନେ ମସ୍ତକ ସ୍ତ୍ରୀକି ବହିଛନ୍ତି। ହଁ, ଆଚ୍ଛା ଯଦି ହେଇନଥିବ ହେଇନଥିବ। ହଁ? କଣ ମୁଁ ତ କହିଲି ହେଇଛି ବୋଲି, ଆପଣ କହିବେ ହେଇନି। ଆଚ୍ଛା ତାହେଲେ ମୁଁ କହୁଛି ଶୁଣୁ। ତାହେଲେ କହନ୍ତୁ କେମିତି ହେଇନି? ଆରେ ଜଳନ୍ଧର ସଙ୍ଗେ ଆଚ୍ଛା। ମହାଦେବଙ୍କର ହୋଇଲା ଆରେ କପଟେ ବୃନ୍ଦାଙ୍କୁ ହରିଲେ ଶ୍ରୀହରି ବହିଛନ୍ତି ମସ୍ତକରରେ ସତୀ ଅଭିଶାପରେ ଭୟ ବହିଛନ୍ତି ମସ୍ତକରରେ। ଆରେ ସାଗର ମନ୍ଥନ ସମୟରେ ଶିବ ବିଷ କରିଲେ ଭଜନ। ଆରେ ସେ ବିଷ ଜ୍ୱାଳାକୁ ସହି ନ ପାରିଲ ଗଙ୍ଗାଙ୍କୁ କଲେ ଧାରଣରେ। ଆରେ ଦୂତବର ହେଲା ତେଣୁ ନାମ ଗଙ୍ଗାଧର। ଆରେ ଦୂତବର ରକ୍ଷକ ଜଳନ୍ଧର ସଙ୍ଗେ ମହାଦେବଙ୍କର ଘୋର ସମର ହେଇଥିଲା। ଆଚ୍ଛା ଯୁଦ୍ଧରେ ହାରି ଯିବାରୁ ଆଚ୍ଛା ବିଷ୍ଣୁ କପଟ କରିକି ବୃନ୍ଦାବତୀ ସହିତ ପ୍ରୀତି କରିଥିଲେ। ଆଚ୍ଛା। ସତୀର ଅଭିଶାପରେ ମସ୍ତକ ପରେ ଧାରଣ କଲେ। ବେଶ। ସାଗର ମନ୍ଥନ ସମୟରେ ବିଷ ପାନ କରିଥିଲେ ଶିବ। ସେ ଜ୍ୱାଳାକୁ ସହି ପାରିଲେନି। ବିଷ ଜ୍ୱାଳାକୁ ସହି ନ ପାରି ଗଙ୍ଗାଙ୍କୁ ମସ୍ତକ ପରେ ଧାରଣ କଲେ। ଆଚ୍ଛା। ଦେବତା ମାନେ ମଧ୍ୟ ବାସନା ଲାଳସରେ ପୁଷ୍ପ ମନ୍ଦାର ମାନଙ୍କୁ ମସ୍ତକ ପରେ ଧାରଣ କରନ୍ତି। ମୁଁ କୌଣସି ବିଷ ଜ୍ୱାଳାରେ ଉତ୍ୟକ୍ତ ହୋଇନାହିଁ ଯେ ପାପିନୀ ଶୁଭଜାକୁ ମସ୍ତକ ପରେ ଧାରଣ କରିବି। ଶୀଘ୍ର ଫେରସ୍ତ କରାଅ।